ସ୍ତ୍ରୀ ମାନେ ସକାଳୁ ଉଠିକି ସାବିତ୍ରୀ ଓଷା କରୁଛ ସୋ ଦ୍ୟାଟ୍ କି ତମେ ତମ ସତ୍ୟବାନ ସହିତ 7 ଜନ୍ମ ରହିବ। ତମେ ତ ତମର ଡିସାଇଡ୍ କରିଦେଲ, ତମେ ସତ୍ୟବାନଙ୍କୁ ପଚାରୁଛ କି ତାର କଣ ଡିସିସନ? 7 ଜନ୍ମ କଣ, ସିଏ ଆଉ ତମ ସହିତ 7 ଦିନ ରହିବାକୁ ଇଣ୍ଟରେଷ୍ଟେଡ୍ କି? ତମେ ତାକୁ ଯେମିତି ବ୍ୟବହାର କରୁଛ, ବର୍ଷ ଯାକ ତମ ପାଦ ତଳେ ସିଏ, ବର୍ଷରେ ଗୋଟେ ଦିନ ତାଙ୍କ ପାଦ ତଳେ ତମେ। ତମର ଗୋଟେ ଖେଳ ଲାଗିଛି ଆଉ। ସାବିତ୍ରୀ ଟାଇମ ରେ ସ୍ତ୍ରୀ ମାନେ ସ୍ୱାମୀଙ୍କୁ ଦେଖୁଥିଲେ ଯେମିତି ସେମାନେ ହେଲେ ତାଙ୍କ ପତି ପରମେଶ୍ୱର। ଆଜିକାଲି ଝିଅ ମାନଙ୍କୁ ସ୍ୱାମୀ ଦରକାର ହୁ ଇଜ ଲାଇକ କୁବେର, ଯିଏ ତାଙ୍କ ହାତକୁ ପଇସା ବଢେଇଦବ ଢେର କୁ ଢେର, 24/7 ନଉଥିବ ତାଙ୍କ କେୟାର, କିନ୍ତୁ ବଦଳରେ ଟିକେ ବି ଏକ୍ସପେକ୍ଟ କରିବନି ପ୍ୟାର। ଭନସାରେ ବୁଲିକି ସପିଂ କରିବାକୁ ତାଙ୍କୁ ଦେଇଥିବ 3-4ଟା ବଡ ବଡ କାର, ଆଉ ଯଦି ଭୁଲରେ କିଛି ଟିକେ ରାଗିକି କହି ବି ଦେଲା ତାହେଲେ ଜାଣିବ ଯେ ନିଜକୁ ନିଜେ ମାର। ବାହା ହେଇଥିବା ସ୍ତ୍ରୀ ଲୋକମାନେ ସାବିତ୍ରୀ କରୁଛନ୍ତି, ହଁ ମୁଁ ବୁଝିପାରୁଛି। ଏଇ 16, 17, 18 ବର୍ଷର ନିବି ମାନେ ତମମାନେ କଣ ସାବିତ୍ରୀ କରୁଛ? ତମର ଦିନକୁ ଗୋଟେ ସତ୍ୟବାନ। ତମର ସବୁ ସତ୍ୟବାନଙ୍କୁ ଯଦି ଭଗବାନ ବଞ୍ଚେଇବାକୁ ପଡିଗଲେ ତାହେଲେ ତ ଏଇ ଦୁନିଆରେ କେହି ଆଉ ମରିବେନି। ତମକୁ ଯଦି ଭଗବାନ ଆସାଇନ୍ କରିଲେ ନା କି ପ୍ରତି ସତ୍ୟବାନ ସହିତ ତମେ ଗୋଟେ ଜନ୍ମ ରହିବ, ତଥାପି 7 ଜନ୍ମ ତମକୁ କମ ପଡିଯିବ। କହିଲେ କଣ ନା ସାବିତ୍ରୀ କରିବେ।